ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଆଉ ଏକ ନୂଆ ଅଧ୍ୟାୟରେ ଆମେମାନେ ଜାଣିବା ଆମ ଜୀବନର 10ଟି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ନୀତି ଶିକ୍ଷା। ଟଙ୍କା ବା ପଇସା କାହାକୁ ଉଧାର ଦିଅନ୍ତୁ ନାହିଁ। ଆପଣମାନେ ଟଙ୍କା ବା ପଇସା କାହାକୁ ଉଧାର ଦିଅନ୍ତୁ ନାହିଁ। ଯଦି କାହାକୁ ଟଙ୍କା ଦେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଉଧାର ଦିଅନ୍ତୁ ନାହିଁ କି ଆଉ ମାଗନ୍ତୁ ନାହିଁ। ମୁଁ ନିଜେ ଦେଖିଛି, ଏଇ ଟଙ୍କା ଲାଗି କେତେ ଭଲ ସମ୍ପର୍କ ଭାଙ୍ଗି ଯାଇଛି। କଥାରେ ଅଛି, ଟଙ୍କା ସମ୍ପର୍କ ଯୋଡ଼େ, ପୁଣି ସମ୍ପର୍କ ଭାଙ୍ଗେ। ତେଣୁ ଟଙ୍କା ବା ପଇସା କାହାକୁ ଉଧାର ଦିଅନ୍ତୁ ନାହିଁ। କଥା କହିବାର ଶାଳୀନତା ଶିଖନ୍ତୁ। କଥା ଏମିତି କୁହନ୍ତୁ, ସାମ୍ନାରେ ଠିଆ ହୋଇଥିବା ଲୋକଟି ଆପଣଙ୍କ କଥାକୁ ଶୁଣୁଥିବ, ଆପଣଙ୍କ କଥା ତାଙ୍କୁ କଷ୍ଟ ଦେଉନଥିବ କିମ୍ବା ତାଙ୍କୁ ବିରକ୍ତ ଲାଗୁନଥିବ। କଥାରେ ଅଛି, ଧନୁରୁ ତୀର ଆଉ ପାଟିରୁ କଥା ବାହାରିଗଲେ ଆଉ ଫେରେ ନାହିଁ। କଥା ହେଲାବେଳେ ମାପିଚୁପି କଥା ହୁଅନ୍ତୁ। ନିଜର ସମ୍ମାନକୁ ସବୁବେଳେ ବଜାୟ ରଖନ୍ତୁ। ବିଶ୍ୱାସ ଯୋଗ୍ୟ ହୁଅନ୍ତୁ। ନିଜ ଉପରେ ଥିବା ବିଶ୍ୱାସକୁ କମ୍ ହେବାକୁ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କ ଉପରେ କରିଥିବା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଆପଣଙ୍କ ଉପରେ ଥିବା କୌଣସି କାର୍ଯ୍ୟକୁ ବିଶ୍ୱାସର ସହିତ କରନ୍ତୁ। ଅନ୍ୟମାନଙ୍କ ବିଶ୍ୱାସ ଯୋଗ୍ୟ ହୁଅନ୍ତୁ। ବିଶ୍ୱାସ କେବେ କାହାର ଭାଙ୍ଗନ୍ତୁ ନାହିଁ। ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ ମିଳିବ ନାହିଁ। ଚରିତ୍ରବାନ ହୁଅନ୍ତୁ। ଆପଣଙ୍କ ପାଖରେ ଯେତେ ଧନ ଥାଉ, ଯେତେ ଗୁଣ ଥାଉ, ଆପଣ ଯେତେ ଶିକ୍ଷିତ ହୋଇଥାନ୍ତୁ, ଚରିତ୍ର ନଥିଲେ ସବୁ ଅସାର। ଧନ ଆଜି ଅଛି, କାଲି ଚାଲିଯିବ। ଯେତେ ଶିକ୍ଷିତ ହୋଇଥାନ୍ତୁ, ଚରିତ୍ର ନଥିଲେ ପାଖରେ କେହି ବସେଇବେନି। ଥରେ ଚରିତ୍ର ଗଲେ ନିଜେ ନିଜ ପାଖରେ ଛୋଟ ହୋଇଯିବେ। ତେଣୁ ସବୁବେଳେ ଚରିତ୍ରବାନ ହୁଅନ୍ତୁ। ନିଜର ଦୋଷକୁ ସବୁବେଳେ ସ୍ୱୀକାର କରନ୍ତୁ। ମୁଁ ଦେଖିଛି, ଆମ ସମାଜରେ ପ୍ରାୟତଃ ଅନେକ ଲୋକ କେବେ ନିଜ ଦୋଷ ସ୍ୱୀକାର କରନ୍ତି ନାହିଁ। ନିଜର ଯେତେ ଦୋଷ ଥିଲେ ମଧ୍ୟ ଅନ୍ୟକୁ ଦୋଷ ଦିଅନ୍ତି। ତା ଦ୍ୱାରା କ'ଣ ହୁଏ ନା, ଭୁଲ ବୁଝାମଣା ହୁଏ ଆଉ ଝଗଡ଼ା ସୃଷ୍ଟି ହୁଏ। ନିଜ ଦୋଷ ସ୍ୱୀକାର କଲେ ଆମେ ଛୋଟ ହୋଇଯିବା ନାହିଁ, ବରଂ ଝଗଡ଼ାରୁ ନିବୃତ୍ତ ହେବା। ସବୁବେଳେ ନିଜ ଦୋଷ ସ୍ୱୀକାର କରିବାକୁ ଚେଷ୍ଟା କରନ୍ତୁ। ସମୟର ସଦୁପଯୋଗ କରନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟକୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟ ମଧ୍ୟ ସାରନ୍ତୁ। ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କଲେ, ସେହି ସମୟ ଚାଲିଗଲା ପରେ ଆଉ ସେହି କାର୍ଯ୍ୟଟି ଆପଣ ଆଉ କରିପାରିବେ ନାହିଁ। ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ସମୟର ସଦୁପଯୋଗ କରନ୍ତୁ। ସାହାଯ୍ୟ ବଦଳରେ ସାହାଯ୍ୟ ଆଶା ରଖନ୍ତୁ ନାହିଁ। ଆପଣ କାହାକୁ ସାହାଯ୍ୟ କରିଛନ୍ତି, ଠିକ୍ ଅଛି, କିନ୍ତୁ ତା ପ୍ରତିବଦଳରେ ଆପଣ ସାହାଯ୍ୟ ଆଶା ରଖନ୍ତୁ ନାହିଁ। ଯଦି ସେ ଆପଣଙ୍କୁ ସାହାଯ୍ୟ ନ କଲେ, ତାହେଲେ ଆପଣଙ୍କ ମନ ଦୁଃଖ ହେବ, ମନରେ ଈର୍ଷା ବି ଆସିବ, ରାଗ ବି ଆସିବ ଆଉ ସମ୍ପର୍କରେ ଫାଟ ସୃଷ୍ଟି ହେବ। ତେଣୁ ସାହାଯ୍ୟ ବଦଳରେ ସାହାଯ୍ୟ ଆଶା ରଖନ୍ତୁ ନାହିଁ। କାହାକୁ କେବେ ଅସମ୍ମାନ କରନ୍ତୁ ନାହିଁ। ଛୋଟ ହୁଅନ୍ତୁ ବା ବଡ଼ ବ୍ୟକ୍ତି, କାହାକୁ ଅସମ୍ମାନ କରନ୍ତୁ ନାହିଁ। ଜୀବନରେ ସବୁବେଳେ କାହାଠୁ କିଛି ନା କିଛି ଶିଖିବାର ଅଛି। ଆମେ ଆଜି ଯାହାକୁ ଅସମ୍ମାନ କରିଛେ, କିଏ ଜାଣେ, କାଲି ତାଙ୍କରି ପାଖରେ କିଛି କାମ ପଡ଼ିପାରେ। ସେତେବେଳେ ଆମେ ତାଙ୍କ ପାଖରେ କେମିତି ଠିଆ ହୋଇ କଥା ହେବା? ତେଣୁ କେବେ କାହାକୁ ଅସମ୍ମାନ କରନ୍ତୁ ନାହିଁ। ଆବଶ୍ୟକତା ଠାରୁ ଅଧିକ କାହାକୁ ସାହାଯ୍ୟ କରନ୍ତୁ ନାହିଁ। ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ଠିକ୍ ଅଛି। ସାହାଯ୍ୟ କରିବା ଏକ ଭଲ ଗୁଣ। ସାହାଯ୍ୟ କଲେ ସମାଜରେ ସମ୍ମାନ ବଢ଼େ, ଲୋକମାନେ ଆଦର କରନ୍ତି। ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କଲେ ସେହି ସମାଜ ଆଉ ଲୋକମାନେ ଆମକୁ ସନ୍ଦେହ ଚକ୍ଷୁରେ ଦେଖନ୍ତି। ତେଣୁ ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କାହାକୁ କରନ୍ତୁ ନାହିଁ। ମୂର୍ଖମାନଙ୍କ ସହିତ କେବେ ଯୁକ୍ତି କରନ୍ତୁ ନାହିଁ। ଆପଣଙ୍କ ଯୁକ୍ତି ସଠିକ୍ ସମୟ ଏବଂ ସଠିକ୍ ସ୍ଥାନରେ କରନ୍ତୁ, ଯେଉଁଠି ଆପଣଙ୍କ ଯୁକ୍ତିକୁ ଲୋକମାନେ ସମ୍ମାନ ଦେଉଥିବେ ବା ଆପଣଙ୍କ ଯୁକ୍ତି ଲୋକମାନଙ୍କ କାମରେ ଆସୁଥିବ। ଅଯଥା ଯୁକ୍ତି କରନ୍ତୁନି କି ମୂର୍ଖମାନଙ୍କ ସହିତ ଯୁକ୍ତି କରନ୍ତୁ ନାହିଁ। ମୂର୍ଖମାନେ ସବୁବେଳେ ତାଙ୍କ କଥାରେ ଅଡ଼ି ରୁହନ୍ତି। ଆପଣ ଭଲ କଥା କହିଲେ ମଧ୍ୟ ସେ ବୁଝିପାରନ୍ତି ନାହିଁ। ଆପଣ ଅସମ୍ମାନିତ ହୁଅନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆମ ଜୀବନର 10ଟି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ନୀତି ଶିକ୍ଷା ବିଷୟରେ ଜାଣିଲେ। ଆମର ଆଶା, ଏହି ନୀତି ଶିକ୍ଷା ଆପଣମାନଙ୍କ ଜୀବନ ନିଶ୍ଚିନ୍ତ କାମରେ ଲାଗିବ। ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।